ଗାଁମାନଙ୍କର ଗୋଟିଏ ଅସୁବିଧା ହେଲା ଯେ ଆମର ସେଠି ଟେଷ୍ଟିଂର ଫାସିଲିଟି ଏତେ ନାହିଁ, ଆଉ ଯାହା ବି ହେଉଛି ବେସିକାଲି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ତେଣୁ ସେ ଟେଷ୍ଟିଂ ଫାସିଲିଟି ନଥିବାକୁ ରାପିଡ୍ ଆଣ୍ଟିଜେନ୍ ଯେଉଁଟା ଟିକେ ଲେସ୍ ସେନ୍ସିଟିଭିଟି ଟେଷ୍ଟ, ତେଣୁ ତଥାପି ଆମେ କେସ୍ ମିସ୍ କରିକି ବି 50% ଆମର କେସେସ୍ ପଜିଟିଭିଟି ଆସିଲା, ତେଣୁ ଏଇଟା ସିଗ୍ନିଫିକେଣ୍ଟ କରିଛି, ଆମେ ସିଗ୍ନିଫିକାଣ୍ଟ କେସ୍ ଲୋଡ଼୍ ଅଛି ଗାଁମାନଙ୍କରେ, ଏଇଟା ସ୍ପ୍ରେଡ୍ କରିଛି ଗାଁମାନଙ୍କରେ। ସେଥିଲାଗି ଆଗରୁ ବି କହିଥିଲେ ଆମର ଯେଉଁ ଡିକ୍ଲାଇନ୍ଟା ହେବ ଯେତେବେଳେ କମିବ, ଏଇଟା ସହରମାନଙ୍କରେ ଆଗେ କମିଯିବ କିନ୍ତୁ ଗାଁମାନଙ୍କରେ ଟିକେ ଟାଇମ୍ ଲାଗିବ, ସେଠୁ ଯେହେତୁ ନମ୍ବର ଅଫ୍ କେସେସ୍ ଆସିବେ, ତେଣୁ ସେଥିଲାଗି ଆମ ନମ୍ବର ଅଫ୍ ଯେଉଁ ରାପିଡ୍ ଡିକ୍ଲାଇନ୍ ନହିକି ନମ୍ବର ଅଫ୍ କେସେସ୍ ଗୁଡ଼ା ଧୀରେ ଧୀରେ କମିବ। ସାର୍, ଯେଉଁ ସହରମାନଙ୍କରେ ଯେମିତି ଲକଡାଉନ୍ ସଟଡାଉନ୍ ଉପରେ ସରକାର କଡ଼ାକଡ଼ି ଭାବରେ ଫୋକସ୍ କରୁଛନ୍ତି, ଗାଁରେ ଯଦି ଫୋକସ୍ ନ କରନ୍ତି ସ୍ଥିତି କିଛି ଭୟାବହ ହେଇପାରିବ? ହଁ, ଗାଁରେ ତ କିଛି ପରିମାଣରେ ଫୋକସ୍ କରିବାକୁ ପଡ଼ିବ, ଲକଡାଉନ୍ ସଟଡାଉନ୍ଟାକୁ ଗାଁମାନଙ୍କରେ ଜବରଦସ୍ତି ଆପଣ ଏନ୍ଫୋର୍ସ କରିବାଟା ମୋ ମତରେ ଡିଫିକଲ୍ଟ, ସେମାନଙ୍କର ତାଙ୍କୁ ବୁଝାଇବାକୁ ପଡ଼ିବ, ତେଣୁ ସେତିକିରେ ଗାଁର ସରପଞ୍ଚ ମୁଖିଆ ଲୋକମାନଙ୍କୁ ଟିଚର୍ମାନଙ୍କୁ ଏନ୍ଜିଓଜ୍ମାନଙ୍କୁ ଆଶାକର୍ମୀମାନଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ, ତାଙ୍କ ପାଖରେ ଟେଷ୍ଟଟା ପହଞ୍ଚାଇବାକୁ ପଡ଼ିବ, ସେମାନଙ୍କୁ କୋଭିଡ଼୍ର ଭୟାବହତା ଉପରେ ବୁଝାଇବାକୁ ପଡ଼ିବ, ସେଇଟା ମାସ୍କ ପିନ୍ଧିବାର ମାନେ କେତେ ଜରୁରୀ ସେଇଟା ତାଙ୍କୁ ବୁଝିବାକୁ ପଡ଼ିବ। ସେତିକି ଯଦି କଲେ ମୋ ମତରେ ଗାଁରେ ବେଶ୍ କଣ୍ଟ୍ରୋଲ୍ ହେଇପାରିବ, ଲୋକମାନଙ୍କୁ ଟିକେ ଖାଲି ବୁଝିବା ଦରକାର। କିଛି ରାଜ୍ୟ ପ୍ଲାଜମା ଥେରାପିକୁ ବନ୍ଦ କରିବାକୁ ଲାଗିଲେଣି, ଆଉ କାମ ଦେଉନି ପ୍ଲାଜମା ଥେରାପି ଷ୍ଟଡି ଆସିଲାଣି, ମୁଁ ଲାଗୁଛି କି ଆମ ଏଠି ବି ପ୍ଲାଜମା ଥେରାପିକୁ ବନ୍ଦ କରିବା। ମୋ ମତରେ ତା ଭିତରେ ଡିସିସନ୍ ହେଇଯିବ, ଆଉ ଆପଣ ଏଇ ଗୋଟେ ୱିକ୍ ଭିତରେ ଜାଣିଦେବେ ଯେ ପ୍ଲାଜମା ଥେରାପି ମୋଷ୍ଟ ଲାଗିଲେ ସ୍କ୍ରାପ୍ ହେଇଯିବ, କାରଣ ଆଇସିଏମ୍ଆର୍ ଗୋଟେ ବଡ଼ ଷ୍ଟଡି କରିଥିଲା ପ୍ଲାଜମା ଥେରାପି ଉପରେ, ସେଇଟା କିଛି ମାସ ତଳେ କରିଥିଲେ, ସେ ଯେଉଁ ଷ୍ଟଡି କରିଥିଲେ ସେତେବେଳେ ଦେଖିଲେ ଯେ ପ୍ଲାଜମା ଥେରାପି ଦେଲେ କିଛି ମାନେ ରିକଭରି ରେଟ୍ କିଛି ବଢ଼ୁନି କି ଡେଥ୍ ରେଟ୍ରେ କିଛି କମୁନି, କିନ୍ତୁ ଯେହେତୁ ଆମ ପାଖରେ ଅନ୍ୟ କିଛି ଉପାୟ ନଥିଲା, ସେଇଟା ଗୋଟେ ସେମାନେ ଦେଇଥିଲେ ଗୋଟେ ଅଥରାଇଜେସନ୍, ଗୋଟେ ଷ୍ଟିଲ୍ ଚାଲିଥିଲା ଯେ ଯେଉଁମାନଙ୍କ 7 ଦିନ ଭିତରେ ହେଇଥିବ କେସ୍ ମାନେ ହସ୍ପିଟାଲାଇଜେସନ୍ର, ଏବଂ ତାଙ୍କର ଯେଉଁ ପ୍ଲାଜମାଟା ଦେବେ ସେଥିରେ ଆଣ୍ଟିବଡ଼ି ଲେବୁଲ୍ ବହୁତ ହାଇ ଥିବ, ଏଇ 2ଟା କାଟେଗୋରିରେ ସେମାନେ କହୁଥିଲେ ପ୍ଲାଜମା ଦେଇପାରିବା, କିନ୍ତୁ ଏବେ ଯାହା ଯାଉଛି କି ଆମେ ମାନେ ଖୁବ୍ ଶୀଘ୍ର ଦେଖିବା ଯେ ପ୍ଲାଜମା ଥେରାପିଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ୱିଡ୍ର କରିନେବ। ନା ନା, ଆଟଲିଷ୍ଟ ମୁଁ ତ ଯେ ଜଣଙ୍କୁ ଦେଇଛି କାହାର ସେମିତି କାମ କଲା ଭଳି ଲାଗୁନି। ସାର୍, ଗତ ବର୍ଷ ଦେଖାଯାଉଥିଲା ଯେ କାମ କରୁଥିଲା, ଏ ବର୍ଷ କାମ କରୁନି, ମାନେ ରିଜନ୍ ସାର୍ କ'ଣ ରହୁଛି? ନାଇଁ, ଗତ ବର୍ଷ ବି କାମ କରୁନଥିଲା ବୋଲି ଆମେ କହିବାନି, ଗତ ବର୍ଷ ନାଇଁ ଯେ ସେଇଟା ଦେଲା ପରେ ଲୋକ ଭଲ ହେଇଯାଉଥିଲେ, କିଛି ଥିଲା, କିନ୍ତୁ ଷ୍ଟଡି ପରେ ଆସିଗଲା, ଯେତେବେଳେ ଏକ୍ସଟେନ୍ସିଭ୍ ଷ୍ଟଡି କଲେ, ଆଇସିଏମ୍ଆର୍ ନିଜେ ଷ୍ଟଡି କରିଥିଲା ଯେ ଦେଖିଲେ କିଛି କାମ କରୁନାହିଁ, ତେଣୁ ସେଇଟା ଗୋଟେ ଆଉ ମାନେ ତେଣୁ ମୋତେ ଲାଗୁଛି ସେ ବିଷୟରେ ଆମେ ଧୀରେ ଧୀରେ ଭୁଲିଯିବା, ପ୍ଲାଜମା ଥେରାପି ଗୋଟେ ଥେରାପି ଥିଲା ବୋଲି, ଏବଂ ଖୁବ୍ ଶୀଘ୍ର ତା ବିଷୟରେ ଗଭର୍ଣ୍ଣମେଣ୍ଟର ଡିସିସନ୍ ବି ଆସିଯିବ, ମୋଷ୍ଟ ଲାଇକ୍ଲି ସେମାନେ ତାକୁ ୱିଡ୍ର କରିଦେବେ।